ପିନ୍ଧା ଭାଙ୍ଗୁନି। ଭୁବନେଶ୍ୱର ସହରରେ ଦୁଇ ଦିନ ଧରି 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଗଳି କନ୍ଦିରେ ଶୀତ କାକରରେ ଖାଇବାକୁ ନ ପାଏ, ହୋଟେଲ ବନ୍ଦ, ଯୁଆଡ଼େ ଯିବ ବନ୍ଦ, ଜଳଖିଆ ଦୋକାନ ବନ୍ଦ, ଫଳ ଦୋକାନ ବନ୍ଦ, 2 ଲକ୍ଷ ଲୋକ ଗିରିଗିରି ହେଇ ବୁଲୁଛନ୍ତି। ନବୀନ ସରକାର ଦେଖିପାରୁନି, ଚିଫ୍ ସେକ୍ରେଟେରୀ ଦେଖିପାରୁନି, ସୁର ରାଉତରାୟ ଡିଜି ପୁଲିସ କମିଶନର ପୁଲିସ ଦେଖିପାରୁନାହାନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ଭିକାରୀ ଭଳିଆ ଉପବାସରେ ବୁଲୁଛନ୍ତି ଶୀତ କାକରରେ। ଭୟଙ୍କର ପରିସ୍ଥିତି ଅଛି। ଆଜି ଆମେ କଂଗ୍ରେସ ଦଳ ତରଫରୁ, ବିଜେପି ଦଳ ତରଫରୁ